ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣାଇ ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀର ବିଷୟ ହେଉଛି ପିଲାମାନେ ଭୂଗୋଳ, ନିଶ୍ଚିତ ରୂପରେ ଦ୍ୱିତୀୟ ସମାପ୍ତି ସୂଚକ, ଯେଉଁଟାକି 2025ର। ବର୍ତ୍ତମାନ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଦେଖିବା। ଆଶା କରୁଛି ସମସ୍ତଙ୍କର ଯେଉଁ କ'ଣ ଥିଲା, ବିଜ୍ଞାନ ପରୀକ୍ଷା ଥିଲା, ସମସ୍ତ ପିଲାମାନଙ୍କର ବହୁତ ଭଲ ହୋଇଥିବ ପରୀକ୍ଷା। ନିଶ୍ଚିତ ରୂପରେ ସମସ୍ତେ କମେଣ୍ଟ ସେସନରେ ଜଣାଇ ନେବ। ପିଲାମାନେ, ଦେଖିପାରୁଛ ତୁମର ପୂର୍ଣ୍ଣ ସଂଖ୍ୟା ହେଉଛି 50, ସମୟ ହେଉଛି ତୁମର 2 ଘଣ୍ଟା। ତ ଆଶା କରୁଛି ପିଲାମାନେ, ନିଶ୍ଚିତ ରୂପରେ ଯଦି କ'ଣ ଅଛନ୍ତି, ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସମସ୍ତଙ୍କ ପାଖକୁ ଯଥାଶୀଘ୍ର ଭିଡ଼ିଓ ଅପଲୋଡ଼ କଲେ ପହଞ୍ଚି ପାରିବ। ଯଦି ସାଙ୍ଗମାନେ ଜାଣିନାହାନ୍ତି, ନିଶ୍ଚିତ ସେମାନଙ୍କୁ ମଧ୍ୟ ଟିକେ କ'ଣ କରିନେବେ, ସେୟାର କରିନେବେ, ସେମାନେ ମଧ୍ୟ ଜାଣିଯିବେ। ତ ପିଲାମାନେ, ଆଜିର ପରୀକ୍ଷାଟି ବହୁତ ଭଲ ହୋଇଥିବ ବୋଲି ଆଶା କରୁଛି। ବର୍ତ୍ତମାନ ଯେଉଁ ଭୂଗୋଳ ତୁମର ବିଷୟଟି ଆସିଛି, ନିଶ୍ଚିତ ରୂପରେ 50ରୁ 50 ମାର୍କ ଭଲ ଭାବରେ ଲେଖିନେବା, ସମ୍ପୂର୍ଣ୍ଣ ରୂପେ ମାର୍କ ଆସିବ ବୋଲି ଆଶା କରୁଛି ତୁମମାନଙ୍କର। ବର୍ତ୍ତମାନ ଆସିବା ହାରି କ୍ୱେଶ୍ଚିନ୍ ସେସନକୁ ଆସିବା ହାରି। ବୁଝିପାରୁଛ, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ସେସନ୍ ନେଇ ଆସିଛି। ବର୍ତ୍ତମାନ 1 ନମ୍ବରରୁ ଆମେ ଦେଖିବା। ସମସ୍ତ ପିଲା ପ୍ରଥମେ ସେସନଟିକୁ ସେୟାର କରିନେବେ ଟିକେ। ବୁଝିପାରିଲ? ଦେଖ, 1 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି ପିଲାମାନେ। ବୁଝିପାରୁଛ ତ? ଦେଖ, ଏଇଟା ଆମେ ଲୋଗୋ ଲଗେଇ ଦେଇଛୁ ସବୁ ଯାକ, ଦେଖିପାରୁଛ ଲୋଗୋ ଯାକ ଓରା ହେଉଛି ଆମ channel logo, mix learning hub, M L H. ବୁଝିପାରିଲ ତ? କାହାର ମଧ୍ୟ ଯଦି କିଛି ନିଶ୍ଚିତ ରୂପରେ ଯଦି ଡାଉଟ୍ ଥିବ, ସେଠି ମୁଁ ଜଣେଇ ନେଉଛି। ଏଇଟା ହେଉଛି ଆମ ଚ୍ୟାନେଲର ଲୋଗୋ ଯାକ, ପି ଡି ଏଫ୍ରେ ଆମେ ଯୋଗାଇ ଦେଇଛୁ। ବୁଝିପାରିଲ ପିଲାମାନେ? 1 ନମ୍ବର ପ୍ରଶ୍ନରୁ ଆସିବା ହାରି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି। 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଲେଖିବା। ସେ କ୍ୱେଶ୍ଚିନ୍ରେ ଦେଇଛି ପିଲାମାନେ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଇ ଜୀବନ ଧାରଣ ପାଇଁ ଯଦି ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଡ୍ୟାସ୍ କୁହାଯାଏ। ନିଶ୍ଚିତ ରୂପରେ କହିନେବା ଜୈବମଣ୍ଡଳ ଉତ୍ତର ହେଇଯିବ। ସମସ୍ତେ ଭଲ ଭାବରେ ଲେଖିନେବ ପିଲାମାନେ, ସମସ୍ତେ ଭଲ ଭାବରେ ଲେଖିନେବା। ବୁଝିପାରିଲ ତ? ସେଇଟା ହେଇଯିବ ଜୈବମଣ୍ଡଳ। ତ ନିଶ୍ଚିତ ରୂପରେ 1 ମାର୍କିଆ କ୍ୱେଶ୍ଚିନ୍ଟା। ନେକ୍ସଟ ଆସିବା ହାରି, ମନେ ରଖିବା, ନେକ୍ସଟ ଆସିବା ହାରି 2 ନମ୍ବର ପ୍ରଶ୍ନକୁ ଆସିବା ହାରି। ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ଡ୍ୟାସ୍ଟି ବିଭାଗରେ ବା ବିଭାଗରେ କ'ଣ କରାଯାଇଛି, ବିଭକ୍ତ କରାଯାଇଛି। ମନେ ରଖିବା, ଜଳବାୟୁ ଆଉ ମୃତ୍ତିକା ଯଦି ଆମେ ଦୃଷ୍ଟିରୁ ଚିନ୍ତା କରିବା ମହାଦେଶୀୟ ପରିସଂସ୍ଥା, ତ ମହାଦେଶୀୟ ପରିସଂସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନିଶ୍ଚିତ ରୂପରେ କ'ଣ କରିବା, 2 ନମ୍ବରର ଉତ୍ତରଟି ସମସ୍ତେ ଲେଖିନେବ ପିଲାମାନେ। ତିନୋଟି ହେଇଯିବ ସଠିକ୍ ଉତ୍ତର। ତ ମନେ ରଖିନେବା, ତିନୋଟି ହେଇଯିବ ସଠିକ୍ ଉତ୍ତର। ଆଶା କରୁଛି ସମସ୍ତେ ଭଲ ଭାବରେ ଉତ୍ତର ଲେଖିନେବା। କେଉଁ ପିଲା ମଧ୍ୟ ଆମେ ମନ ଇଚ୍ଛା ଉତ୍ତର ଲେଖିବା ନାହିଁ। ଆଶା କରୁଛି ଯେଉଁ ଉତ୍ତର ଗୁଡ଼ିକ କୁହାଯିବ ସମସ୍ତେ ଲେଖିନେବ। ତ ସଠିକ୍ ଉତ୍ତର ହେଉଛି ତିନୋଟି, ଯେଉଁଟାକି କ୍ରାନ୍ତୀୟ, ଉପକ୍ରାନ୍ତୀୟ ଆଉ ମେରୁ ଦେଶୀୟ ଆସିବ ଭାରି। ତୁମର ତିନୋଟି କ'ଣ ଅଛି, ବିଭକ୍ତ କରାଯାଇଛି। 3 ନମ୍ବର ପ୍ରଶ୍ନକୁ ଆସିବା ଭାରି ପିଲାମାନେ, କ'ଣ ଦେଇଛି ଦେଖ। ପରବର୍ତ୍ତୀ ଆସିବା ଭାରି ପିଲାମାନେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କହୁଛି କ'ଣ, ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ଡ୍ୟାସ୍ ସ୍ତର ପାଇଁ ସମ୍ଭବ ହୋଇଥାଏ। ତ 1 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ଉତ୍ତର ଲେଖିନେବ ଟ୍ରପୋସ୍ପିୟର। ସମସ୍ତେ ଉତ୍ତର ଲେଖିନେବା, ଟ୍ରପୋସ୍ପିୟର ହେଇଯିବ ଉତ୍ତର। ନେକ୍ସଟ ଆସିବା ଭାରି 4 ନମ୍ବରକୁ। 4 ନମ୍ବର ପିଲାମାନେ ଦେଇଛି କ'ଣ, ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଯଦି ଉପରକୁ ଉଠିଥିବା ଭୂମିରୂପକୁ ଡ୍ୟାସ୍ କୁହାଯାଏ। ନିଶ୍ଚିତ ରୂପରେ ଉତ୍ତର ଲେଖିନେବା ପାର୍ବତ୍ୟ ଭୂମି। ପରବର୍ତ୍ତୀ ଆସିଯିବା 5 ନମ୍ବରକୁ। କ'ଣ ଦେଇଛି ନା, ଡାକର ଠିକ୍ ଓ ଦକ୍ଷ ବିତରଣ ପାଇଁ ଡ୍ୟାସ୍ ମସିହାରେ ଡାକ ପିନ୍କୋଡ଼୍ ବ୍ୟବସ୍ଥା କରାଯାଇଥିଲା। ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ 1972 ମସିହା। ସମସ୍ତେ ଲେଖିନେବ ସଠିକ୍ ଉତ୍ତର। ତ ଆଶା କରୁଛି 5 ନମ୍ବର ଯାଏଁ ସମସ୍ତଙ୍କର ସରିଯାଇଥିବ। ପରବର୍ତ୍ତୀ ଆସିବା ହାରି 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ପିଲାମାନେ କହିଛି କ'ଣ, କାଳବୈଶାଖୀ ଡ୍ୟାସ୍ ଶ୍ରେଣୀର ଉଦାହରଣ ଅଟେ। ନିଶ୍ଚିତ ରୂପରେ ସମସ୍ତେ ଉତ୍ତର ଲେଖିନେବା ସ୍ଥାନୀୟ ବାୟୁ ପ୍ରବାହ। ସମସ୍ତେ ଉତ୍ତର ଲେଖିନେବା ସ୍ଥାନୀୟ ବାୟୁ ପ୍ରବାହ। ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି ପିଲାମାନେ। ସେ ଦେଇଛି, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଆମେ ଲେଖିବା। ସେ ଦେଇଛି ପ୍ରଶ୍ନ ନମ୍ବର 7ରୁ 11 ପର୍ଯ୍ୟନ୍ତ ଆମେ ଠିକ୍ ଚିହ୍ନ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ ଲେଖେ। 7 ନମ୍ବରକୁ ଆସିବା ହାରି ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି, ଯେଉଁ ଏ ଦେଇଛି ଦେଖିପାରୁଛ ସମସ୍ତେ, ଏ ଲେଖା ହେଇଛି ସେ ସ୍ଥାନଟିର ଆଗ୍ନେୟଗିରିର କେଉଁ ଅଂଶକୁ ସୂଚାଉଛି? ନିଶ୍ଚିତ ରୂପରେ ଆମେ ସମସ୍ତେ ଉତ୍ତର ଲେଖିନେବା। ସଠିକ୍ ଉତ୍ତର ହେଉଛି ପିଲାମାନେ ମାଗ୍ମା କୋଠରୀ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଠିକ୍, ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ବକ୍ସରେ ସମସ୍ତେ ଟିକ୍ ମାରିନେବ। ତ ଆଶା କରୁଛି ସମସ୍ତଙ୍କର ହେଇଯାଇଥିବ 7 ନମ୍ବର। ପରବର୍ତ୍ତୀ 8 ନମ୍ବରକୁ ଆସିବା ହାରି। 8 ନମ୍ବର ଦେଇଛି ସହରାଞ୍ଚଳରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କ'ଣ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ କ'ଣ, କଳକାରଖାନାରୁ ନିର୍ଗତ ବିଷାକ୍ତ ଧୂଆଁ ଗୋଟେ ହେଇପାରିବ, ତାପରେ ପିଲାମାନେ ହେଇପାରିବ ଯାନବାହନରୁ ନିର୍ଗତ ଧୂଆଁ ଗୋଟେ ହେଇପାରିବ। ତ ନିଶ୍ଚିତ 1 ନମ୍ବର ଆଉ 3 ନମ୍ବର, 1 ନମ୍ବର ଆଉ 3 ନମ୍ବର କେଉଁଠି ଅଛି? ଅପସନ୍ ଘ ଦେଇଛି, ଯେଉଁଟାକି ଅପସନ୍ ତମେ ଘରେ ସମସ୍ତେ ଟିକ୍ ମାରିନେବ। ଘ ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର। 9 ନମ୍ବରକୁ ଆସିବା ହାରି କ'ଣ ଦେଇଛି? ଦେଇଛି ଗ୍ରୀନ୍ ଉଟିରେ ବଡ଼ ବଡ଼ ସ୍ଫଟିକ, ମନେ ରଖିବା ହେଲା କି, ବା ଗ୍ରାନାଇଟ୍ର ବଡ଼ ବଡ଼ ସ୍ଫଟିକ ସୃଷ୍ଟି ହେବାର କାରଣ ମନେ ରଖିବା, ଆମେ ଉତ୍ତର ଲେଖିବାକୁ ପଡ଼ିବ। ଗ୍ରାନାଇଟ୍ର ଯେଉଁ ବଡ଼ ବଡ଼ ସ୍ଫଟିକ ଯାକ ସୃଷ୍ଟି ହେଉଛି ତାର କାରଣଟା କ'ଣ? ତ ପିଲାମାନେ କାରଣ ହେଉଛି କ'ଣ? ମାଗ୍ମା ଯେତେବେଳେ ଧୀରେ ଧୀରେ ଶୀତଳ ହେବା ଦ୍ୱାରା। ଅପସନ୍ ଖ ହେଉଛି ସଠିକ୍ ଉତ୍ତର, ସମସ୍ତେ ଲେଖିନେବ। 10 ନମ୍ବରକୁ ଆସିବା ହାରି। 10 ନମ୍ବର ପ୍ରଶ୍ନ ଦେଇଛି ତୁମେ, ଦେଇଛି କ'ଣ? ନିଶ୍ଚିତ 10 ନମ୍ବର, କୋଚିରୁ ଲାକ୍ଷାଦ୍ୱୀପ ବୁଲିବା ପାଇଁ ଯିବ, ସେଠାକୁ ଯିବା ପାଇଁ ତୁମେ କେଉଁ କେଉଁ ପରିବହନ ବ୍ୟବସ୍ଥା ବ୍ୟବହାର କରିବ? ଦେଖ, କୋଚିରୁ ଲାକ୍ଷାଦ୍ୱୀପ ଗଲେ ନିଶ୍ଚିତ ରୂପରେ ଆମକୁ ନିଶ୍ଚିତ ରୂପରେ ଆକାଶ ପଥ ଯେଉଁଟାକି ଆଉ ଜଳପଥ। ତ 1 ଆଉ 4 ଅପସନ୍ ଚେକ୍ କରିନେବା। 1 ଆଉ 4 ଅପସନ୍, ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ତୁମେ ବକ୍ସରେ ଟିକ୍ ମାରିନେବ। ବୁଝିପାରିଲ? ତ ଘ ନମ୍ବର ହେଉଛି ସଠିକ୍ ଉତ୍ତର। 10 ନମ୍ବରର ଉତ୍ତର ହେଉଛି ଘ ନମ୍ବର ଅପସନ୍। ନେକ୍ସଟ ପିଲାମାନେ ଆସିବା ହାରି 11 ନମ୍ବର ପ୍ରଶ୍ନକୁ ଦେଇଛି ହିମାଚଳ ପ୍ରଦେଶର ଭୂମି ରୂପକୁ ଦର୍ଶାଇବା ପାଇଁ ତୁମେ କେଉଁ ସମ ଉଚ୍ଚାରିତ ରେଖାରେ ବ୍ୟବହାର କରିବା? ତ ମନେ ରଖିବା ହିମାଚଳ ପ୍ରଦେଶ ପାଇଁ ଆମେ କ'ଣ ବ୍ୟବହାର କରିବା? ଆମେ ବ୍ୟବହାର କରିବା ଅପସନ୍ ଘ। ସମସ୍ତେ ଟିକେ ମନେ ରଖିନେବ, ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ଯଦି କିଏ ନିଶ୍ଚିତ ରୂପରେ ଭୁଲ ଅଛି କେଉଁଠି, ସମସ୍ତେ ଉତ୍ତର ମଧ୍ୟ ମେନସନ୍ କରିପାରିବ କମେଣ୍ଟ ବକ୍ସରେ। ଯଦି କିଛି ମିଷ୍ଟେକ୍ ଥାଏ ତୁମେ ନିଶ୍ଚିତ ରୂପରେ ତୁମେ କ'ଣ କରିବ, ଠିକ୍ କରିନେବ ବୋଲି ଆଶା କରୁଛି। ଆସିଯିବା 12 ନମ୍ବରକୁ କ'ଣ ଦେଇଛି ଦେଖ ପିଲାମାନେ। 12 ନମ୍ବର ପ୍ରଶ୍ନ ଦେଇଛି ପ୍ରଥମ ଯୋଡ଼ିର ସମ୍ପର୍କକୁ ଦେଖି ଦ୍ୱିତୀୟ ଆମେ ଲେଖିବା, ଯେପରି 14 ନମ୍ବର ଯାଏଁ ଲେଖିବାକୁ ପଡ଼ିବ। ଦେଇଛି ପିଲାମାନେ ଉଭାଲା ହେଇଛି ଭୂତଳ ଜଳର କାର୍ଯ୍ୟ, ସେହିପରି କ'ଣଟାକୁ ଆମେ କହିବା ଷ୍ଟାକ୍? ନିଶ୍ଚିତ ରୂପରେ ଆମେ କହିବା ପ୍ରାଚୀର ସଦୃଶ୍ୟ ଭୂମିରୂପ। ଲେଖିନିଅ ସମସ୍ତେ, ଏଇଟା ପ୍ରାଚୀର ହେଲା କି, ପ୍ରାଚୀର ସଦୃଶ୍ୟ ଭୂମିରୂପ। ବୁଝିପାରିଲ? ପ୍ରାଚୀର ସଦୃଶ୍ୟ ଭୂମିରୂପ ହେଇଯିବ 12 ନମ୍ବରର ସଠିକ୍ ଉତ୍ତର। ମୁଁ ପି ଡି ଏଫ୍ରେ ଲେଖିନେଇଛି ମଧ୍ୟ, ଗୋଟେ କରିନେଇଛି ପି ଡି ଏଫ୍ଟି, ସେଇଟା ସମସ୍ତଙ୍କୁ କ'ଣ କରିନେବି, ନିଶ୍ଚିତ ରୂପରେ ଟେଲିଗ୍ରାମରେ ଯୋଗାଇଦେବି, ସମସ୍ତେ ସେଠି ଜଏନ୍ ହେଇଯିବ ଟେଲିଗ୍ରାମରେ। 13 ନମ୍ବରକୁ ଆସିବା ହାରି ପିଲାମାନେ, ଉତ୍ତରର ଯଦି ନାତିଶୀତୋଷ୍ଣ ମଣ୍ଡଳ ହେଉଛି 23.5 ଡିଗ୍ରୀ, ନିଶ୍ଚିତ ଦକ୍ଷିଣର ହିମମଣ୍ଡଳ କେତେ ହେଇଯିବ? 66.5 ଡିଗ୍ରୀ ହେଇଯିବ, ଯେଉଁଟାକି ଦକ୍ଷିଣରୁ ଆମେ କହିନେବା, ମନେ ରଖିନେବା 66.5 ଡିଗ୍ରୀ ଦକ୍ଷିଣରୁ ଆମର ହିମମଣ୍ଡଳ ଯାଏ ଆମେ କହିନେବା ଦକ୍ଷିଣ ହିମମଣ୍ଡଳ ଆମେ ଉତ୍ତର ଆସିବ ହରି। ପରବର୍ତ୍ତୀ ପିଲାମାନେ 14କୁ ଆସିବା ହାରି। 14 ନମ୍ବର କ୍ୱେଶ୍ଚିନ୍ କହୁଛି ଆଫ୍ରିକାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଯଦି କାଲାହାରି ମରୁଭୂମି ଅଛି, ଦକ୍ଷିଣ ଆମେରିକାର ଦକ୍ଷିଣ ପୂର୍ବ ପାର୍ଶ୍ୱରେ କ'ଣ ଅଛି? ଏଇଟା କମେଣ୍ଟରେ ସମସ୍ତେ ମେନସନ୍ କରିବ। ସମସ୍ତଙ୍କ କମେଣ୍ଟ ଚେକ୍ କରିବି, ଯାହାର ଉତ୍ତର ଠିକ୍ ଥିବ ନିଶ୍ଚିତ ରୂପରେ ସମସ୍ତଙ୍କୁ କ'ଣ କରାଯିବ ନା, ଯେଉଁମାନଙ୍କର ଉତ୍ତର ମଧ୍ୟ ଠିକ୍ ଥିବ ନିଶ୍ଚିତ ଆମେ ଚେଷ୍ଟା କରୁ ସେମାନଙ୍କର କମେଣ୍ଟକୁ ରିପ୍ଲାଏ କରିବା ପାଇଁ। ସେମାନଙ୍କୁ ଫ୍ରିରେ ଆମେ କ'ଣ କରିବୁ, ପି ଡି ଏଫ୍ଟି କ'ଣ କରିବୁ, ସେମାନଙ୍କର ଟେଲିଗ୍ରାମକୁ ଆମେ ପ୍ରୋଭାଇଡ଼ କରିଦେବୁ। ତ ସମସ୍ତେ ମେନସନ୍ କରିନେବ କମେଣ୍ଟରେ ପିଲାମାନେ, ବୁଝିପାରିଲ? ଆସିଯିବା 15 ନମ୍ବର ପ୍ରଶ୍ନକୁ କ'ଣ ଦେଇଛି ଦେଖିନେବା। ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ କହିଛି 15ରୁ 17 ନମ୍ବର ଯାଏଁ। ଗୋଟିଏ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ତ 15 ନମ୍ବର ଆସିଛି ହେରି ପିଲାମାନେ, ର୍ୟାଞ୍ଚ କ'ଣ? ସଂକ୍ଷିପ୍ତ ଟିପ୍ପଣୀ ଲେଖିବା, ର୍ୟାଞ୍ଚ କ'ଣ ନିଶ୍ଚିତ ରୂପରେ। ତାପରେ ଦେଇଛି ଦେଖିବା, ତାପରେ ଦେଇଛି କ'ଣ ଆସିଛି ହେରି। ଜନସଂଖ୍ୟାର ଘନତ୍ୱ ମଧ୍ୟ ଦେଇଦେଇଛି। ମନେ ରଖିବା ଟିକେ, ଜନସଂଖ୍ୟାର ଘନତ୍ୱ ମଧ୍ୟ ଦେଇଦେଇଛି। 2 ମାର୍କିଆ ପ୍ରଶ୍ନଟି, ସମସ୍ତେ ସଂକ୍ଷିପ୍ତ ଟିପ୍ପଣୀ ଲେଖିନେବା। ମୁଁ ଉତ୍ତର ମଧ୍ୟ ଲେଖିନେଇଛି। ପ୍ରଥମେ କ୍ୱେଶ୍ଚିନ୍ ଦେଖିବା, ତାପରେ ଉତ୍ତର ଦେଖିବା। 17 ନମ୍ବର ମଧ୍ୟ ଦେଇଦେଇଛି ସାମୟିକ ବାୟୁ ପ୍ରବାହ, 2 ମାର୍କିଆ କ୍ୱେଶ୍ଚିନ୍। ବର୍ତ୍ତମାନ ସମସ୍ତେ ଆସିଯିବା ଉତ୍ତର ସେସନକୁ। ତା ପୂର୍ବରୁ କହି ନେଉଛି ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯଥାଶୀଘ୍ର ଯେତେବେଳେ ତୁମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ସମସ୍ତେ ଜାଣିପାରିବେ, କାହାକୁ ମଧ୍ୟ ଅସୁବିଧା ହେବ ନାହିଁ। ତ ଆସିଯିବା।